ଦେଖନ୍ତୁ ଆଜିକି ଚାରିଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଣେ ନ୍ୟାୟ ଦେବା ପାଇଁ ବିଭିନ୍ନ ସଂଗଠନ ମଧ୍ୟ ସେମାନେ ମଧ୍ୟ ଆଜି ସହଯୋଗ କରିଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଆସି ବିଭିନ୍ନ ପ୍ରକାର ସଂଗଠନ ସହଯୋଗ କରିଥିଲେ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର ଦୃଶ୍ୟ ଯଦି ଦେଖିବା ତାହେଲେ ଆମେ ଚିନ୍ତା କରିବା ତାହେଲେ ବହୁଭଳି ଭାବରେ ସଂଗଠନ ମଧ୍ୟ ରହିଛନ୍ତି। ସିଧାସଳଖ ଆମ ପାଖରେ ରହିଛନ୍ତି, ଜଣେ ପ୍ରତିକ୍ରିୟା ନେବା। ଦେଖନ୍ତୁ କେଉଁଭଳି ଭାବରେ ସେ ରହିଛନ୍ତି ସିଧାସଳଖ ଆମେ ଯଦି ପ୍ରତିକ୍ରିୟା ନେବା ତାହେଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ସଂଗଠନ ମଧ୍ୟ ସହଯୋଗ କରିଛନ୍ତି। କ'ଣ କହିବେ ଆଜ୍ଞା, କେଉଁଠାରୁ ଆସୁଛନ୍ତି ଆଉ ସହଯୋଗରେ ହାତ ବଢ଼ାଇଛନ୍ତି, କ'ଣ କହିବେ? ମୁଁ ଭୁବନେଶ୍ୱରରୁ ଆସି ଡକ୍ଟର ଶିପ୍ରା ହୀରା। ଆମେ ଦୀର୍ଘ ଚାରିଦିନ ହେଲା ଦେଖୁଅଛୁ ସୋସିଆଲ ମିଡ଼ିଆ ଏବଂ ଟିଭି ପର୍ଦ୍ଦାରେ ଯେ ଗୋଟେ ମା, ଗୋଟେ ଝିଅ, ଗୋଟେ ନାରୀ, ଗୋଟେ ଘରର ବୋହୂ, ନବବିବାହିତା ବୋହୂ ଦାଣ୍ଡରେ ବସିଛନ୍ତି, ଯିଏକି ତାଙ୍କ ପାଖରେ ସେ ମଧ୍ୟ ସେତିକି ଡେଜିଗ୍ନେସନ ରଖିଛନ୍ତି, ପାଠ ପଢ଼ିଛନ୍ତି ଏବଂ ତାଙ୍କ ପାଖରେ ଲିଗାଲ ଡକ୍ୟୁମେଣ୍ଟସ ଅଛି। ସିଏ ବାହା ହେଇଛନ୍ତି, ରେଷ୍ଟି ମ୍ୟାରେଜ କରିଛନ୍ତି, ତାପରେ ଘରେ ଆସି ରହିଛନ୍ତି। ଏହା ତାଙ୍କ ଶ୍ୱଶୁର ଏବଂ ତାଙ୍କ ସ୍ୱାମୀର ମୁଖରୁ ଆମେ ପ୍ରମାଣିତ ପାଉଛୁ। ତେଣୁ ଏସବୁ ଏତେ ସବୁ କହିଲା ପରେ ହଁ ବାହା ହେଇଛି, ହଁ ଘରେ ରହିଛି, ତାପରେ କାହିଁକି ବାହାରେ ରହିଛି? ୱାଇ କାହିଁକି ରହିଛି ସେ ଝିଅ? ଇଏ କ'ଣ କଣ୍ଢେଇ? ସେମ୍ କାଷ୍ଟ, ସେମ୍ ପ୍ଲେସ୍, ସେମ୍ ଡିଷ୍ଟ୍ରିକ୍ଟ। ତାପରେ ଏମିତି ଆଉ ଥରେ ଗୋଟେ ଏଇଭଳିଆ ଘଟଣା, ନିବେଦିତା ସାହୁ ଆପଣଙ୍କର ଏଇ ଖୋରାସିଂର ଝିଅଟି, ତାକୁ ମଧ୍ୟ ଏଭଳି ଘଟଣାରେ ତାକୁ ସେଭଳି ରଖାଯାଇଛି ଏବଂ ସେ ଘରେ ଅଛି। ଇଏ କାହିଁ ଶୀତ କାକରେ ରହିବ? ଗୋଟେ କୁକୁରକୁ ଆଜ୍ଞା ଗେଟ୍ ବାହାରେ ଥିଲେ ଆମେ ଶୀତ ଦିନେ ଗୋଟେ ଚାଦର ଘୋଡ଼େଇ ଦେଉଛୁ, ତାକୁ ଆଣି ଘରେ ଭିତରେ ଉଷୁମ କ୍ଷୀର ଦେଉଛୁ, ଆ ପ୍ରତି କାହିଁକି କରାଯାଉଛି ଅବମାନନା? ତେଣୁ ଆମେ ୟାଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମେ ୟାଙ୍କୁ ହାତ ଯୋଡ଼ିବା ପାଇଁ ଚାହୁଁଛୁ, ଆମେ ତାଙ୍କ ପାଇଁ ବିନମ୍ର ପ୍ରାର୍ଥନା କରୁଛୁ ପ୍ରଶାସନକୁ ଏବଂ ୟାଙ୍କ ପରିବାରକୁ। ତାଙ୍କ ସମ୍ମାନ ଦୃଷ୍ଟିରୁ ଆମେ ତାଙ୍କ ପାଖରେ ଠିଆ ହେବୁ। ସିଏ ବୋହୂ, ନିଜର ବୋହୂକୁ ଘରେ ସ୍ୱାଧୀରି ନିଅନ୍ତୁ, ଜୀବନ୍ତ ଲକ୍ଷ୍ମୀଙ୍କୁ ଘରେ ନିଅନ୍ତୁ। ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଜୀବନ୍ତ ଲକ୍ଷ୍ମୀଙ୍କୁ ସେମାନେ ଘରେ ନିଅନ୍ତୁ। ଏହା ପୂର୍ବରୁ ମଧ୍ୟ କିଛି ସଂଗଠନ ମଧ୍ୟ ଆସିଥିଲେ ଏଠାରେ। ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ ଏଇଟା ବାସ୍ତବ ଚିତ୍ର ରହିଛି, ଏଇ ଯେଉଁ ସନ୍ଧ୍ୟା ସମୟର ଚିତ୍ର ରହିଛି। ଦେଖନ୍ତୁ ଅଡ଼ିଏନ୍ସକୁ ଯଦି ଆମେ ଦେଖିବା ତାହେଲେ ସାଧାରଣ ଲୋକମାନେ ମଧ୍ୟ ଆଜି କିପର ଉତ୍ତେଜନାରେ ମଧ୍ୟ ଗତି କରୁଛନ୍ତି। ଯଦି ଆମେ ସାଧାରଣ ଲୋକଙ୍କର କଥା ଯଦି ଆମେ ଚିନ୍ତା କରିବା ତାହେଲେ ସେମାନେ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ଦାବିରେ ମଧ୍ୟ ସେ ଆଜି ଚିନ୍ତା କରିଛନ୍ତି, ନ୍ୟାୟ ଦାବିରେ ମଧ୍ୟ ଚିନ୍ତା କରିଛନ୍ତି। କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଅଞ୍ଚଳର ଦୀର୍ଘ ଚାରିଦିନ ହେଲା ଯେଉଁ ଅବସ୍ଥା ରହିଛନ୍ତି, ସେ କ'ଣ କହିବେ ଆଜ୍ଞା? ଝିଅକୁ ନିଶ୍ଚିତ ଭାବରେ ଆଉ ଗେଟ୍ ଖୋଲିକିରି ଘରକୁ ନିଆଯାଉ। ଆଜକୁ 4 ଦିନ 4 ରାତି ହେଲା ସେ ଝିଅ ଦଣ୍ଡିତ ହୋଇକି ରହିଛନ୍ତି। ସରକାରୀ କର୍ମଚାରୀ ସେମାନେ ବି ମଧ୍ୟରୁ ଦଣ୍ଡିତ ହୋଇକି ରହିଛନ୍ତି। ତାହେଲେ ସେ ପ୍ରତିକ୍ରିୟା ରଖିଛନ୍ତି ଯେହେତୁ ସେ ଆଜି ଘରକୁ ନେବା ପାଇଁ ମଧ୍ୟ ଝିଅକୁ ନେବା ପାଇଁ ସେ ଆଜି ଚିନ୍ତା କରିଛନ୍ତି। ସ୍ଥାନୀୟ ସାହି ବାସିନ୍ଦାଙ୍କର ମଧ୍ୟ ଏକ ରହିଛି। ଏହି ପକ୍ଷେ ଯଦି ଆମେ ଚିନ୍ତା କରିବା ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ମଧ୍ୟ ରହିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ରହିଛନ୍ତି ଏଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଆଜି ଉତ୍ତେଜିତ ଅବସ୍ଥାରେ ଅଛି, କ'ଣ କହିବେ? ସ୍ଥାନୀୟ ବାସିନ୍ଦା ହିସାବରେ କହିବାକୁ ଚାହୁଁଛୁ, ପୋଲିସର କାର୍ଯ୍ୟକଳାପକୁ ଘୋର ନିନ୍ଦା କରୁଛୁ। ଆଜିକି 4 ଦିନ ହେଲା ଭଉଣୀ ଆମର ବସିଛନ୍ତି, ସମସ୍ତେ କହିବାକୁ ଚାହୁଁଛନ୍ତି, ପୋଲିସର ଡରରେ କହିପାରୁନାହାନ୍ତି। ଆଉ ଆମେ ବି ଯେଉଁ ଲକଡାଉନରେ ଦେଖିଛୁ ପୋଲିସର କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସତ୍ତ୍ୱେ ଆମେ ଦାବି କରୁଛୁ ଝିଅକୁ ନ୍ୟାୟ ମିଳୁ। ତାହେଲେ ସେ ସିଧାସଳଖ ନ୍ୟାୟ ମିଳିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଚିନ୍ତା କରିବା ତାହେଲେ ଦେଖନ୍ତୁ କେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି, ଯେହେତୁ ଦୀର୍ଘ 4 ଦିନ ହୋଇଗଲା, 4 ଦିନ 4 ରାତି ହୋଇଯାଇଛି। ଏଭଳି ଚିନ୍ତା କରି ଯଦି ଆମେ ଦେଖିବା ତାହେଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ସଂଗଠନ ମଧ୍ୟ ଆମ ପାଖକୁ ଆସୁଛନ୍ତି। ଏହି ସଂଗଠନ ଭିତରେ ଯଦି ଆମେ ଦେଖିବା ତାହେଲେ ଆମେ ଜାଣିପାରିବା ସିଧାସଳଖ ଆଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆଜ୍ଞା? ଯେଉଁ 4 ଦିନ ପର୍ଯ୍ୟନ୍ତ ଯେଉଁ ବାତାବରଣ ଥିଲା 4 ଦିନ 4 ରାତି ମଧ୍ୟରେ ବିତି ଯାଇଛି। ଯେହେତୁ ଜଣେ ସ୍ତ୍ରୀର ମାନ୍ୟତା ପାଇବା ନିମନ୍ତେ ସେ ଆଜି ଦାଣ୍ଡରେ ବସିଛି, ଯେହେତୁ ଆଜି ମାଣବସା ଗୁରୁବାର ମଧ୍ୟ ରହିଛି, ପ୍ରଥମ ଗୁରୁବାର ମଧ୍ୟ ରହିଛି, ଘରେ ଲକ୍ଷ୍ମୀ ପୂଜା ପାଇବା କଥା କିନ୍ତୁ ଆଜି ସେ ବାହାରେ ପୂଜା କରିଛନ୍ତି। ଏଇ ଯେଉଁ ପରିବେଶକୁ ଯଦି ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ସାହାଯ୍ୟ କରିବେ, ସମାଧାନର ପନ୍ଥା କେମିତି ବାହାରିବ? ନାଇଁ, ମୁଁ ପ୍ରଥମେ କହୁଛି ଜଣେ ନାରୀର ରୁହରେ ରାବଣ ଭସ୍ମ ହୋଇଥିଲା, ଗୋଟେ ନାରୀର ରୁହରେ ମହାଭାରତରେ 100 ପୁଅ ବଧ୍ୱଂସ ହୋଇଥିଲେ। ତେଣୁ ଇଏ ଯେଉଁ ଭାବୁଛନ୍ତି ଗୋଟେ ନାରୀକି ଆଜି ଦାଣ୍ଡରେ ବସେଇ ଦେଲେ ଯେ ନାରୀ ସେମାନେ ଆଜି ଜିତି ଯାଇଛନ୍ତି, ସେଇଟା ଭୁଲ କଥା। ଡିଭି ଆକ୍ଟ ଅନୁସାରେ ଅଛି, ଜଣେ ମହିଳା ତା ଶାଶୁଘରେ ରହି ତାର ଅଧିକାର ପାଇଁ ଲଢ଼ିପାରିବ, ଯେମିତି ପ୍ରିୟଦର୍ଶିନୀ ରହିଛି ସେମିତି। ତେଣୁ ମୁଁ ପୋଲିସକୁ ନିନ୍ଦା କରୁଛି, ଯଥାଶୀଘ୍ର କାଉନ୍ସେଲିଂ କରି ଏ ଝିଅକୁ ଏଠି ଉଠାଯାଉ, ଯେମିତି ମମିତା କେସ୍ ଆଉ ଦୋହରା ନଯାଉ କି ରାଜନୀତି ଏଠି କରା ନଯାଉ। ଯଥାଶୀଘ୍ର ସେ ଝିଅକୁ 4 ଦିନ ହୋଇଗଲା, ଯେମିତି ଅପ୍ରୀତିକର ଘଟଣା ନ ହେଉ, ପବ୍ଲିକ ଆସିକି ପହଞ୍ଚିଗଲେଣି। ତେଣୁ ଯଥାଶୀଘ୍ର କଲ୍ ଅପ୍ କରାଯାଉ, ତାକୁ ଘରେ ବୋହୂ କରି ରଖାଯାଉ। କ'ଣ କହିବେ ଆଜ୍ଞା?
ଆମେ ବି ଏଇ ଏଇ କହିବୁ ଗୋଟେ ନାରୀକି ଏତେ ମାନେ ଏତେ ତୁଚ୍ଛ ଜାଣନ୍ତୁନି, କାହିଁକିନା ସିଏ ଗୋଟେ ଝିଅଟା ଏତେ ପାଠ ପଢ଼ିକି ଶିକ୍ଷିତ ଝିଅଟା, ଡକ୍ଟର ଝିଅଟା, ତାର ମାନେ ଯଦି ମୂର୍ଖ ତାହେଲେ ଥିଲେ ତାକୁ କ'ଣ କରିଥାନ୍ତେ? ସମାଧାନ ପନ୍ଥା ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି, ଆଗକୁ କୋଉ ଦଳ ସାହାଯ୍ୟ କରୁଛନ୍ତି? ତାଙ୍କର ଅଧିକାର ଅଛି, ସିଏ ବହୁ ହିସାବରେ ତାଙ୍କ ଘରେ ରହିପାରିବ, ଯେଉଁ ପର୍ଦ୍ଦନ ସେଇଠି ରହିକି ସେ କେସ୍ ଲଢ଼ିପାରିବ, ସେ ଏଇଭଳିଆ ଆହ୍ୱାନ କରୁଛନ୍ତି କ'ଣ ପାଇଁ? ସେ ରହିବା ଦରକାର, ତାହେଲେ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଶୀଘ୍ର ଶୀଘ୍ର ଏହାର ସମାଧାନ କରିଯାଉ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଆହୁରି ଦୃଢ଼ ନ ହଉ, ଏଇ କଥା ମଧ୍ୟ ଚିନ୍ତା କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ରହିଛନ୍ତି। ଆମେ ଚିନ୍ତା କରିବା ତାହେଲେ ଦେଖନ୍ତୁ, ଆମେ ଯଦି ଏଇଗୋଟେ ଦେଖନ୍ତୁ, ସନ୍ଧ୍ୟା ସମୟରେ ମଧ୍ୟ ସେମାନେ ଆଳତୀ ମଧ୍ୟ ଦେଇଛନ୍ତି, ଯାହାକି ଲକ୍ଷ୍ମୀଙ୍କର ରୀତିକାନ୍ତି ଅନୁ ସକାଳେ ପୂଜା ହେଲା, ବର୍ତ୍ତମାନ ସନ୍ଧ୍ୟାରେ ଆଳତୀ ରହିଛି, ଲକ୍ଷ୍ମୀଙ୍କୁ ମଧ୍ୟ ଆହ୍ୱାନ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ ଇଏ କେଡ଼େ ବଡ଼ ନିଷ୍ଠୁର କଥା ରହିଛି, ଯେହେତୁ ଆଜିକୁ ଚାରି ରାତି ମଧ୍ୟ ହେଇଗଲାନି, ଶୀତ କାକରରେ ମଧ୍ୟ ପଡ଼ି ରହିଛନ୍ତି। ଏହିଭଳି ସ୍ଥିତିରେ ଯଦି ଆମେ ଚିନ୍ତା କରିବା ତାହେଲେ ଯଦି ଆମେ କହିବା ତାହେଲେ କ'ଣ କହିବେ? ତାହେଲେ ଦେଖନ୍ତୁ, ଏହିପରି ଚିନ୍ତା ଯଦି ଆମେ କରିବା ତାହେଲେ ନିଶ୍ଚିନ୍ତ ରୂପେ ଏହା ଆଗକୁ ଉଦ୍ବେଗଜନକ ରହିବ ବୋଲି ମଧ୍ୟ ଚିନ୍ତା କରାଯାଉଛି। ଦେଖନ୍ତୁ ଏହିପରି ଯେଉଁ ବାସ୍ତବ ଚିତ୍ର ରହିଛି, ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ପଡ଼ିଛନ୍ତି। ଦେଖନ୍ତୁ କ'ଣ କହିବେ, ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ସଂଗଠନ ରହିଛି ଆଉ ସାଧାରଣ ଲୋକମାନେ ମଧ୍ୟ ଏକଜୁଟ ହୋଇଗଲେଣି ନ୍ୟାୟ ଦେବା ପାଇଁ, କ'ଣ କହିବେ? ମୋତେ ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ ଥାଉ, ଆଉ ଏମିତି ସମସ୍ତେ ମୋତେ ଟିକିଏ ସାହାଯ୍ୟ ସହଯୋଗ କଲେ ମୁଁ ମୋ ନ୍ୟାୟ ପାଇପାରିବି। ମୁଁ କୌଣସି ଅନ୍ୟରେ ନାହିଁ, ମୁଁ ଯାହା କହୁଛି ଠିକ୍ ହିଁ କହୁଛି। ମୋତେ ଟିକିଏ ବିଶ୍ୱାସ କରନ୍ତୁ ସମସ୍ତେ, ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି। ମୁଁ ତ କହୁଛି ମୁଁ କୋର୍ଟକୁ ଯିବିନି ବୋଲି ମନା କରିନି, ମୁଁ କୋର୍ଟକୁ ଯିବି, ଆଜ୍ଞା ଯିବି କୋର୍ଟକୁ, ସେଟା ଠିକ୍ ରହୁ ଭୁଲ ରହୁ ମୁଁ ଯିବି। କୋର୍ଟର ନ୍ୟାୟାଳୟକୁ ବି ମୁଁ ଏତିକି ଅନୁରୋଧ କରିବି ଯେ ପ୍ଲିଜ୍ ସେ ତଦାରଖ କରନ୍ତୁ ଏସବୁ ମାଧ୍ୟମରେ। ତାହେଲେ ଦେଖନ୍ତୁ, ସେ ସିଧାସଳଖ ନ୍ୟାୟ ବେକା ମଧ୍ୟ କରୁଛନ୍ତି, କୋର୍ଟର ନୀତିନିୟମକୁ ମାନିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ମଧ୍ୟ ଆଜି ସହଯୋଗ କରୁଛନ୍ତି। ସ୍ଥାନୀୟ ବାସିନ୍ଦା କଥା ଯଦି ଆମେ କହିବା, ସେମାନେ ମଧ୍ୟ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।